ହାଇକୋର୍ଟ ଅର୍ଡ଼ର ଦେଇଛି, ଗୋଟେ ନୂଆ କମିଟି ହେବ, ଆମେ ପ୍ରସ୍ତାବ ଦେଇଛୁ ସେ କମିଟିରେ ଜଣେ ହାଇକୋର୍ଟ ଜଜ୍ ରହନ୍ତୁ, ଜିଲ୍ଲାପାଳ ରୁହନ୍ତୁ, ଆମର ଏସ୍ପି ରୁହନ୍ତୁ, ସବୁ ସେବାୟତର ମେମ୍ବର ରୁହନ୍ତୁ, ଖୋଲି ଦିଆଯାଉ କ'ଣ କ'ଣ ଅଛି, ହୀରା ନୀଳା ମୋତି ମାଣ ରୂପା ତମ୍ବା କେତେ ଥୁଆ ହେଇଛି, ଲୋକଲୋଚନକୁ ଆସୁ। ପୃଥିବୀର ଯେତେ ମସଜିଦ ଚର୍ଚ୍ଚ, ଯେତେ ଇଣ୍ଡିଆର ମନ୍ଦିର ତିରୁପତିଠୁ ଆରମ୍ଭ କରି ସବୁର ହିସାବ ଦିଆ ସରିଲାଣି, ଲୋକଲୋଚନରେ ଥୁଆ ହେଇଛି, ସରକାର ପ୍ରପର୍ଟି ହେଇକିରି। ସେମିତି ଆମ ଜଗନ୍ନାଥଙ୍କର କ'ଣ ସମ୍ପତ୍ତି ଅଛି ଗୋଟେ ଲିଷ୍ଟ ଲୋକଲୋଚନକୁ ଜଣାଇ ଦିଆଯାଉ, ଲୋକେ ଜାଣନ୍ତୁ ପୃଥିବୀର ନାଥ ଜଗନ୍ନାଥ, ଜଗନ୍ନାଥଙ୍କର ସମ୍ପତ୍ତି ଏଇଆ ଅଛି, ଖୁବ୍ ଭଲ ହେବ।